କଥାରେ ଅଛି, ପ୍ରତିଭାର ଯଦି ସଠିକ୍ ଉପଯୋଗ ହୁଏ ତେବେ ତା ଆଗରେ ସବୁକିଛି ପ୍ରତିବନ୍ଧକ ହାର ମାନିଯାଏ। ସେ ଅର୍ଥାଭାବ ହେଉ କି ଅନ୍ୟ କିଛି ସମସ୍ୟା, ନିଜର ଇଚ୍ଛା ଶକ୍ତି ଓ ଓଡ଼ିଶା ମାଟି ପାଇଁ କିଛି କରି ଦେଖାଇବାର ଜୋସ୍ ଆଜି ଜଣେ 13 ବର୍ଷର ବାଳକକୁ ଚର୍ଚ୍ଚା ଭିତରକୁ ଟାଣି ଆଣିଛି। ସେ ହେଉଛନ୍ତି ଭୁବନେଶ୍ୱର ରାଜଭବନ ଉଚ୍ଚ ପ୍ରାଥମିକ ଆବାସିକ ଛାତ୍ରାବାସ ବିଦ୍ୟାଳୟର ଛାତ୍ର ରୋଜେଶ ବେହେରା। ଛୋଟବେଳୁ ବାପାଙ୍କୁ ହରାଇଥିବା ରୋଜେଶ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗରିବ ପରିବାରରେ ଜନ୍ମ ରୋଜେଶର, ତଥାପି ତାଙ୍କ ମା ନିଜ ପିଲାକୁ ମଣିଷ କରିବାରେ କୌଣସି ହେଳା କରିନାହାନ୍ତି। ପର ଘରେ ବାସନ ମାଜି ନିଜର ସ୍ୱପ୍ନ ପୂରଣ କରିବା ଓ ପୁଅର ଭବିଷ୍ୟତକୁ ତିଆରି କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଛୁଆଟି ବେଳୁ କଳା ପ୍ରତି ତାଙ୍କର ଆଗ୍ରହ ଆଜି ରୋଜେଶଙ୍କୁ ଲୋକଲୋଚନକୁ ଆଣିପାରିଛି। ଚିତ୍ରକଳା ପାଇଁ ସେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। 43 ଲକ୍ଷ ପିଲାଙ୍କ ଭିତରେ ନିଜର ଅସାଧାରଣ ପ୍ରତିଭାକୁ ପରିପ୍ରକାଶ କରିପାରିଛନ୍ତି। ପେଟ୍ରୋଲ ସଂରକ୍ଷଣ ଉପରେ ଚିତ୍ରାଙ୍କନ କରି ଦେଶରେ 78ତମ ସ୍ଥାନ ଅଧିକାର କରି ଓଡ଼ିଶା ମାଟିର ଟେକ ରଖିଛନ୍ତି। କେବଳ ଚିତ୍ର ନୁହେଁ, ସଙ୍ଗୀତରେ ମଧ୍ୟ ତାଙ୍କର ରହିଛି ଦକ୍ଷତା। ଯେତେବେଳେ ସେ ଗୀତ ଗାଆନ୍ତି, ତାଙ୍କର ସୁମଧୁର କଣ୍ଠର ଜାଦୁରେ ହଜିଯାଆନ୍ତି ସମସ୍ତେ। ଏହି ସଙ୍ଗୀତ ମାଧ୍ୟମରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ କିଛି ତାଙ୍କରି କଥା। ମୁଁ ଭଲ ଗୀତ ଗାଏ ଏବଂ ଚିତ୍ର ଆଙ୍କେ, ଡ୍ରଇଂ ଆର୍ଟ ଭଲ ହୁଏ ଏବଂ ଗୁଡ଼ ହ୍ୟାଣ୍ଡରାଇଟିଂ ବି ଭଲ ହୁଏ। ପେଟ୍ରୋଲ କମ୍ପାନୀରୁ ଆୟୋଜିତ ହୋଇଥିବା ସମଗ୍ର ଭାରତବର୍ଷର ସମସ୍ତ ରାଜ୍ୟରେ ଏବଂ ସମସ୍ତ ବିଦ୍ୟାଳୟରେ ହୋଇଥିବା ଏହି ଆୟୋଜିତ ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି ଏବଂ ସିଲେକ୍ସନ ହୋଇ ଦିଲ୍ଲୀକୁ ଯାଇଥିଲି। ରୋଜେଶଙ୍କ ସଫଳତାରେ ବେଶ ଖୁସି ଅଛନ୍ତି ତାଙ୍କ ଅଧ୍ୟକ୍ଷ ଓ ଅଧ୍ୟକ୍ଷା। ପ୍ରାୟ ପ୍ରତ୍ୟେକ ପିଲା ଭିତରେ ଗୋଟିଏ ଗୋଟିଏ ଅନ୍ତର୍ନିହିତ ଶକ୍ତି ଲୁକାୟିତ ଭାବରେ ଥାଏ, ତାକୁ ଖୋଜି ବାହାର କରିବା ହେଉଛି ଆମମାନଙ୍କର କାମ। ଯାହା ହେଉ, ବହୁତ କଷ୍ଟ ସ୍ୱୀକାର କରି ତା ମା' ତାକୁ ଆଣିକରି ଏଠି ଆମର ଆବାସିକ ଛାତ୍ରାବାସରେ ଛାଡ଼ିଛି। ତା ମାଆର ଗୋଟେ ବିରାଟ ସ୍ୱପ୍ନ ଅଛି, ମୋ ପିଲାଟି କେମିତି ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବ, ଏବଂ ସେ ତାକୁ ଧୀରେ ଧୀରେ ତା'ର ମାଆର ସ୍ୱପ୍ନକୁ ସାକାର କରିବାକୁ ଯାଉଛି। ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସେ ଆଜି ନିଜର ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ଘଟାଇ ପାରିଛି। ଆମେ ତ ଜାଣିନଥିଲୁ ସେ ଭଲ ଗୀତ ଗାଏ ବୋଲି, ଯେବେ ଜାଣିଲୁ ଯେ ସେ ଭଲ ଗୀତ ଗାଉଛି, ସେବେଠାରୁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଉ। ଏମିତି ଖାଇବା ସମୟରେ ଯେତେବେଳେ ଭୋଜି ଭାତ ହୁଏ, କେମିତି ସେ ଆଇସ୍କ୍ରିମ୍ଟା ଖାଇବନି, ଆଉ ନିକଟ ହେଇଆସୁଛି ପ୍ରତିଯୋଗିତା, କିମ୍ବା ଗୀତରେ ସେ କେମିତି ଭଲ କରିବ, ସେଥିପାଇଁକା ଉଷୁମ ପାଣି ପିଇବା, ଆଉ ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ଅଦା ବାଟିରେ ଜାକିବା, ତା ସହିତ ସେ କେମିତି ଭଲ ଗାଇବ, ତା'ର ଅଭ୍ୟାସ କେମିତି ରହିବ, ସେଥିପ୍ରତି ସେ ନଜର ଦେଉଛି କି ନାହିଁ, ସେଥିପ୍ରତି ଆମେ ସ୍ୱତନ୍ତ୍ର ନଜର ଦେଉ। କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ। ରୋଜେଶଙ୍କ ଭଳି ଜଣେ ଗୁଣୀ ଛାତ୍ରଙ୍କୁ ଯଦି ଉଚିତ ପ୍ରୋତ୍ସାହନ ଓ ସହାୟତା ମିଳିବ, ତେବେ ସେ ବି ନାଁ ରଖିପାରିବେ ରାଜ୍ୟ ଓ ଦେଶର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ପିଲାଟି ଏହି ରାଜଭବନ ଆବାସିକ ଛାତ୍ରାବାସରେ ରହି ପାଠ ପଢୁଛି। ପିଲାଟି ସାନ, ଅବଦାନ ଓଡ଼ିଶା ମାଟି ପାଇଁ ମହାନ, ଯିଏକି ଦିଲ୍ଲୀ ଦରବାରରେ ଦିନେ ଯାଇ ଏ ଓଡ଼ିଶା ମାଟିର ନାଁ ରଖିଛି ଚିତ୍ରରେ। ଚିତ୍ରକଳା କରି କେମିତି ପେଟ୍ରୋଲ ସଂରକ୍ଷଣ ହୋଇପାରିବ, ତା ଉପରେ ଚିତ୍ର ମାଧ୍ୟମରେ ଦେଖେଇତେ 43 ଲକ୍ଷ ପିଲାଙ୍କ ଭିତରେ ସେ ନାଁ ଅର୍ଜନ କରିଛି, ଆଉ ଆମର ଏଇ ଓଡ଼ିଶା ମାଟିର ସୁନାମ ଅର୍ଜନ କରିଛି।